ଓଡ଼ିଶା ମାଟିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନଙ୍କ ପୋଷ୍ଟର। ମାନେ ଆମେ ସିନା କହୁଛେ ଯେ ଇଏ ଓଡ଼ିଶାର, ଓଡ଼ିଆ କହିପାରିବେ? ଓଡ଼ିଆ ଓଡ଼ିଆ କହିପାରିବେ? ତେଲୁଗୁ ତେଲୁଗୁ କହିପାରିବେ? ଆପଣ ଓଡ଼ିଆ କହିପାରୁଛନ୍ତି? ଦେଖିଲେ ଭାଇ ଆସୁନାହାନ୍ତି, ଆସୁନ। ଏ ଓଡ଼ିଆ ବୁଝିପାରୁଛ? ଯେଉଁ ଲୋକମାନେ ଏଠି ରହୁଛନ୍ତି ସେମାନେ କେହି ଓଡ଼ିଆ କହୁନାହାନ୍ତି। ଆନ୍ଧ୍ର କ'ଣ କ'ଣ ଦେଉଛି? ଚାଉଳ ଦେଉଛି, ପାଣି ଦେଉଛି, ଆଉ ବିଜୁଳି ଦେଉଛି, ଆଉ କ'ଣ ଦେଉଛି? ପେନ୍ସନ୍ ସବୁ ଦେଉଛି। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ସଙ୍କଟରେ ଭାଷା, ସଙ୍କଟରେ ସୀମା।